ଜୟ ଜଗନ୍ନାଥ। ଆପଣମାନେ ପ୍ରଥମେ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ହେଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତିଳେ ହରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପ୍ରୟରେ ମନ ମୁଥାଉ ନିରନ୍ତରେ, ମନ ମୁଥାଉ ନିରନ୍ତରେ। ନନା ନମସ୍କାର, ନମସ୍କାର। ହଁ କପ ତ ସକାଳୁ ସକାଳୁ ଆଜି। ହଁ, ପଳେଇ ଆଇଲି ବୁଲିବା ପାଇଁ, ଟିକେ ଭେଟ କରିବା ପାଇଁ ଆଉ। ଆରେ ଏ ପ୍ରିନ୍ସ, ଏ ଲରେନ୍ସ, ଆରେ ଚାଟ ଆଣିଲ, ଜେଜେ ଆସୁଛନ୍ତି। ହଉ ହଉ ହଉ। ଆଣିଲ? ହଉ ହଉ, ଥାଉ। ଓହୋ। ଆଉ? ବସ ବସ। ମୋ ନାଁ ପା ପ୍ରିନ୍ସ। ଆରେ ତମ ବାପା ମା କି ନାଁ ଦଉଛନ୍ତି, ସବୁ ପାଟିରେ ବସୁନି। ଜେଜେ ଆଇଛନ୍ତି, ମୁଣ୍ଡିଆ ମାରେ। ହଉ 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 ହଉ। ଓହୋ, ଆଉ ଆଜି କଣ ସକାଳୁ ସକାଳୁ ପଳେଇ ଆଇଲ? ଆସିଥିଲି ଟିକେ ବୁଲିବା ପାଇଁ। ଆ, ପ୍ରିନ୍ସ କିଏ କି? ଇଏ ବା ଆମର ସେଇ କରୁଣା ପୁଅ। କରୁଣା ପୁଅ ଏଇଠି? ହଁ। ପ୍ରିନ୍ସ କି ନା? ଆରେ କଣ କହିବା, ଆଜିକାଲି ବାପା ମା ତ ବାହାରେ ରହୁଛନ୍ତି, ଆମ ନାଁ କଣ ତାକୁ ପସନ୍ଦ ହଉଛି? ସିଏ କିଏ ଦଉଛି ପ୍ରିନ୍ସ, କିଏ ଲରେନ୍ସ, ଏଇ ନାଁ ଦଉଛନ୍ତି। ଆମ ଆମ କଥା ଏଗୁଡା ଆଜିକାଲି କଣ ଆମ ଶୁଣୁନାହାନ୍ତି। ସଭ୍ୟତାରେ ଅଛି? ଆଉ ନାରାୟଣ, ପ୍ରହ୍ଲାଦ, ରାମ, ଏସବୁ ନାଁ ରଖୁନା। ଆଉ ମୋ ପୁଅ କଣ? ନାଁ ରାମ, ତା ପୁଅ ନାଁ ପ୍ରହ୍ଲାଦ, ତା ପୁଅ ନାଁ ଧ୍ରୁବ, ଏସବୁ ହରି। ଏ ଭଲ ନାଁ ରଖିଲେ ଠାକୁରଙ୍କ ନାଁ ସ୍ମରଣ କରାଯିବ। ଆଉ ପ୍ରିନ୍ସ, ଜ୍ୟାକେଟ, ସିଏ କି ନା, ସେଗୁଡା ଭଲ ନୁହଁ। ଆଉ କଣ କରିବା ଭାଇ, ଆମ କଥା କଣ କେହି ଶୁଣୁଛନ୍ତି? ଆ, ତମେ ଘରର ମୁରବି ଲୋକ, ତମେ ଦବ ନା। ଆଉ ତମ କଥା ପିଲାମାନେ ଶୁଣିବେ। ସବୁ ବାହାରକୁ ଗଲେ, ବାହାର ସଭ୍ୟତା ଶିଖିଲେ, ସେ ସେଇ ହିସାବରେ ତାଙ୍କ ନାଁ ଦଉଛନ୍ତି। ତମ କଥା ଆମ କଥା ଚଳୁଥିଲା, ଆମ ପୁଅ ନାଁ କରୁଣାନିଧି, ନା। ଦୟାନିଧି, ଏସବୁ ଦଉଛନ୍ତି। ହଁ, ଏବେ ମୁଁ ତ ଏଇ କଥା କହିବାକୁ ଚାହୁଁଛି। ଆଉ ଏସବୁ ଏବେ ପିଲାମାନେ କହୁଛନ୍ତି ବାହାରେ ଯାଉଛନ୍ତି, ଏ ନାଁରେ ହସିବେ। ଭାଇ, ଏସବୁ ନାଁ ରଖିଲେ ଈଶ୍ୱରଙ୍କ ନାଁ ସାଙ୍ଗେ ସମାନ। କିଛି ଶାନ୍ତି ମିଳିବ, କିଛି ଆତ୍ମସନ୍ତୋଷ ମିଳିବ। ଆଉ ଭାଇ, ସେଟା ତୁ ବୁଝିଛୁ, ମୁଁ ବୁଝିଛି, ହେଲେ ପିଲାମାନେ ବୁଝିବା ଦରକାର ନା ନାଇଁ? ନା ମ, ତମେ ବଦଳେଇ ଦଉନା। ଆଉ ମୁଁ ବଦଳେଇଲେ ମୁଁ ବା ବୟସ ହେଲାଣି, ମୋ କଥା କିଏ ଶୁଣୁଛି? ମୋ ହଁ ପୁଅ ଭାଇ, ସିନା ମୋ କଥା କଣ ଶୁଣୁଛି। ତ ଯୁଗ ଏଇଆ ହେଲାଣି, ସବୁ ତ ଆଧୁନିକତା ପଛରେ ପଡିକି ଚାଲିଲେ, ଆମେ ଆଉ କଣ କରିବୁ? ଏଇ ଦେଖୁନ ନାତିଟାକୁ, ମୁଁ ପ୍ରିନ୍ସ ଡାକୁଛି ବୋଲି ସେ କେମିତି ମୋ ଉପରେ ରାଗିକି ତମ ତମ ହଁ ହେଇ ପା, ପଳେଇଲା। ଆଉ କଣ ରାଗିକି ପଳେଇଲା। ହଉ, ଆଉ କଣ ତମ ଭଲ ମନ୍ଦ କଥା କୁହ। ନାଇଁ, ଭଲ ସେଇଆ ସବୁ ଚାଲିଛି ଦୁଃଖେ ସୁଖେ ଆଉ। ଓହୋ, ଆଉ ସକାଳୁ ଏତେ ମନେ ପଡିଲା, କୁଆଡେ ପଳେଇ ଆସିଲ? ନାଇଁ, ଯାଉଛି ଟିକେ ତୋଟା ଆଡେ ବୁଲିକି ଆସିବାକୁ ତ। ମୁଁ କହିଲି ନନା ବହି ପଢୁଛନ୍ତି, ଏଇ ବାଟେ ପଳେଇଗଲି। ଯାଉଛି ମୁଁ ଟିକେ ଭାଇ, କାମ ଅଛି। ହଉ ହଉ। ହଉ, ହଉ। ଭାଇ, ହଉ। ନନା, ହଉ, ନମସ୍କାର, ହଉ। ନମସ୍କାର। ସମୟ ପାଇଲେ ଏମିତି ହଁ, ଆସୁଥିବ ହଁ, ଟିକେ ହଁ। ଟିକେ। ଆପଣମାନେ ଭିଡ଼ିଓଟିରେ ଦେଖିଥିବେ କି ଜେଜେ ତାକୁ କହୁଛି ସେ ଜେଜେକୁ ମୁଣ୍ଡିଆ ମାରିବା ପାଇଁ, କିନ୍ତୁ ଛୁଆଟି ମୁଣ୍ଡିଆ ମାରିବା ବଦଳରେ ନମସ୍କାର କରିକି ଚାଲିଗଲା। ଏଥିରେ ଆପଣ ଦେଖିବେ କି ଆମର ସଭ୍ୟତା ବର୍ତ୍ତମାନ ଏପରି ହେଇଛି କି ମୁଣ୍ଡିଆ ମାରିବା ଆଉ ନାହିଁ, ନମସ୍କାର କରିବା, ହାଲୋ ହାଇ କରିବା, ବାଏ କରିବା, ଏଇ ସଭ୍ୟତା ଆସିଗଲା। ଆମର ଯେଉଁ ପାଶ୍ଚାତ୍ୟ ସଭ୍ୟତା ଥିଲା ମୁଣ୍ଡିଆ ମାରିବା, ସେଇ ସଭ୍ୟତାକୁ ଲୋକ ଭୁଲିଗଲେଣି। କିନ୍ତୁ ଏହାର ମହତ୍ଵ ବହୁତ ଭଲ ଅଛି। ମୁଣ୍ଡିଆ ମାରିବା ଦ୍ୱାରା ବଡ଼ମାନେ ଛୋଟମାନଙ୍କୁ ଆଶୀର୍ବାଦ ଦେଇପାରିବେ, ଆଉ ସେଇ ଆଶୀର୍ବାଦରୁ ଆମ ଆଜିକାଲି ଛୁଆମାନେ ବଞ୍ଚିତ ହେଉଛନ୍ତି। ଏଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆଜିକାଲି ବାପା ମାଆଙ୍କୁ ମୋର ଏଇ ଅନୁରୋଧ କି ଆପଣମାନେ ଯେଉଁ ପାଶ୍ଚାତ୍ୟ ସମସ୍ୟା ସଭ୍ୟତା ଥିଲା, ଯେଉଁଠି ନାଁ ଥିଲା ଆମର ଭଗବାନ ଦେବାଦେବୀଙ୍କ ନାଁ ଥିଲା, ପୁଣି ଦେବା ଚାଲୁ କରନ୍ତୁ। ଏହା ସଭ୍ୟତା ଆମେ ପୁଣି ଫେରି ପାଇବା। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ମଡ଼ର୍ଣ୍ଣ ସୋସାଇଟି ରୁହନ୍ତୁ, କିନ୍ତୁ ଯେଉଁ ପାଶ୍ଚାତ୍ୟ ସୋସାଇଟି ବି ଭୁଲନ୍ତୁ ନାହିଁ। ଏଇ ମୋର ଅନୁରୋଧ। ଜୟ ଜଗନ୍ନାଥ।